ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ପ୍ରଣାମ। ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଏ ଭିଡ଼ିଓଟି ମୁଁ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ପାଇଁ ବନେଇଛି ଯେ ଭାଇମାନେ, ଆମେ ନିଶ୍ଚିନ୍ତ ରୂପେ ଜାଣିଥିଲେ ଯେ ସରକାର ଆମକୁ ବାରମ୍ବାର ଧୋକା ଦେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମ ପାଇଁ ଷଡ଼ଯନ୍ତ୍ର କରିଚାଲିଛନ୍ତି। ସରକାର ଧୋକା ଦେବେ, କାରଣ ସରକାର ଆମକୁ ଡାକିଥିଲେ ଆଉ କହିଥିଲେ 9-10 ତାରିଖ ଭିତରେ ଆପଣମାନଙ୍କୁ ଡାକି ଆଉ ଗୋଟେ କମିଟି ଗଠନ ହେବ, ଆପଣମାନଙ୍କର ସବୁକିଛି ହେଇଯାଇଛି। ସେମାନେ ଏଇଟା କ'ଣ ପାଇଁ କରିଥିଲେ ନା, ଆମେ ଯେଉଁ ରେଟ୍ରେ ବାହାରିଥିଲେ ଷ୍ଟେରିଂ ଛାଡ଼ କରିବା ପାଇଁ, ଯେଉଁ ରେଟ୍ରେ ଆମେ ଆମ ଗାଡ଼ି ଦୌଡ଼ୁଥିଲା, ତାକୁ ବ୍ରେକ୍ ଲଗାଇବା ପାଇଁ। ଆମେ ନିଶ୍ଚୟ ସେତେବେଳେ ଜାଣିପାରିଥିଲୁ, କାରଣ ଭାଇ, ଆମେ ଅପାଠୁଆ ଠିକ୍ ଅଛି, କିନ୍ତୁ ଡ୍ରାଇଭର ଦୁନିଆକୁ ପଢ଼ି ସାରିଛେ। ତେଣୁକରି ବର୍ତ୍ତମାନ ଆମେ ଯାହା ଭାବୁଥିଲେ, ଯେମିତି ହେବ ବୋଲି ଭାବୁଥିଲେ, ଠିକ୍ ସେମିତି ହେଇଯାଇଛି। ସରକାର ପୁଣି ଥରେ ଧୋକା ଦେଇ ଦେଇଛନ୍ତି। ଆଉ 10 ତାରିଖ ଭିତରେ ଯେଉଁ ଆଲୋଚନା କରିବା ପାଇଁ ସରକାର କହୁଥିଲେ, ଯେଉଁ କମିଟି ଗଠନ କରିବା ପାଇଁ କହୁଥିଲେ, ସବୁକିଛି ମିଛ ଥିଲା। ତେଣୁକରି ବର୍ତ୍ତମାନ ପ୍ରତ୍ୟେକ ଡ୍ରାଇଭର ଭାଇ ସଚେତନ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ସମସ୍ତ ଡ୍ରାଇଭର ଭାଇ ବୁଝିବା ନିହାତି ଆବଶ୍ୟକ। ବର୍ତ୍ତମାନ ଡ୍ରାଇଭର ସମାଜର କର ବା ମର ପରିସ୍ଥିତି। ତେଣୁକରି ଏଥର କରିବା, ନହେଲେ ମରିବା। ତ ପ୍ରତ୍ୟେକ ଡ୍ରାଇଭର ଭାଇଙ୍କ ପାଇଁ ଏ ଦିନ ଆଉ ଆସିବନି। ଆଜି ଯଦି ଡ୍ରାଇଭର ସମାଜର ମଙ୍ଗଳ ହେଇପାରୁନି, ତାହେଲେ ଆଗାମୀ ଦିନରେ ଆଉ ହେଇପାରିବନି। ଆଜି ଯଦି ଆମେ ନ୍ୟାୟ ପାଇପାରୁନାହାନ୍ତି, ତାହେଲେ ଭବିଷ୍ୟତରେ ଆଉ କେବେ ପାଇପାରିବାନି। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମୋର ହାତ ଯୋଡ଼ି ନିବେଦନ, ଜାଗି ଉଠ ଡ୍ରାଇଭର ଭାଇମାନେ, ଜାଗି ଉଠ। ଆଉ ସମୟ ନାହିଁ। ଏ ସରକାର ଏମିତି ଖେଳି ଖେଳି ଏ ଡ୍ରାଇଭର ଏମିତି ତଳିତଳାନ୍ତ ହଉ, ଏମିତି ତା ପରିବାର ନଷ୍ଟ ହଉ, ଏମାନଙ୍କର ଉଦ୍ଦେଶ୍ୟ ହିଁ ଏହା। ଏମାନେ କେତେବେଳେ ଚାହିଁନାହାନ୍ତି ଡ୍ରାଇଭର ଭଲ କରୁ ବା ଡ୍ରାଇଭର ନ୍ୟାୟ ପାଉ। ତେଣୁକରି ବର୍ତ୍ତମାନଠୁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ତୀବ୍ର କରାଯାଉ ଏବଂ ପ୍ରତ୍ୟେକ ଡ୍ରାଇଭର ଭାଇ ପ୍ରିପେୟାର ହେଇକି ରାସ୍ତା ଉପରକୁ ବାହାରୁ ଯେ 15 ତାରିଖରୁ ପୁରା ଚକ ଅଖ ବନ୍ଦ କରିକି ସରକାରକୁ ନୁଆଇବାକୁ ପଡ଼ିବ ଆଉ ସରକାରଙ୍କୁ ନଇବାକୁ ପଡ଼ିବ। ଏ ଡ୍ରାଇଭର ସମାଜକୁ ଯେମିତି ତାଙ୍କର ନ୍ୟାୟ ମିଳିବାକୁ ପଡ଼ିବ। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇ, ଭାଇ, ଏଥର ଆଉ ହେଳା କରନ୍ତୁନି କେହି। ଯାହା ହେଳା କଲେ କଲେ, ଯଦି ଏମିତି ଆପଣମାନେ ଆଜି ହେଳା କରିବେ, ତାହେଲେ ଯେମିତି ମରୁଥିଲେ ବିଗତ ଦିନରୁ, ଠିକ୍ ସେମିତି ହିଁ ମରିବା ପୁଣି। ତେଣୁକରି ପ୍ରତ୍ୟେକ ଦିନ ରାଜରାସ୍ତା ଉପରେ ମରିବା ଅପେକ୍ଷା ଯଦି ଗୋଟେ ଦିନ ଆମେ ମରୁଛେ, ତାହେଲେ ତ ଠିକ୍ ଅଛି। ଆଉ ଯେଉଁ ଡ୍ରାଇଭର ଭାଇମାନେ ବୀର ଭଳିଆ ବାହାରିଛନ୍ତି, ସେ ଡ୍ରାଇଭର ଭାଇମାନଙ୍କୁ ପରାକ୍ରମ ମଧ୍ୟ ଦେଖାଇବାର ସମୟ ଆସିଛି। ତେଣୁକରି ସିଷ୍ଟମରେ ଆମ୍ବୁଲାନ୍ସ, ଫାୟାର ଗାଡ଼ି, ପୋଲିସ ଗାଡ଼ି, ସ୍କୁଲ ଗାଡ଼ି, ଯେହେତୁ ସ୍କୁଲ ପିଲାଙ୍କ ପରୀକ୍ଷା ଅଛି, ଆମେ ବାରମ୍ବାର କହି ଆସୁଛୁ ସ୍କୁଲ ଗାଡ଼ିକୁ ଛାଡ଼ିବା, ଏଗୁଡ଼ାକୁ ଛାଡ଼ିଦେଲା ପରେ ବାକି ସବୁ ବନ୍ଦ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ଡ୍ରାଇଭର ସମାଜକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜୋରଦାର କରାଯାଉ। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଭାଇ, ଏଇଥର ଯଦି ଆପଣ ସହଯୋଗ କରୁନାହାନ୍ତି, ଯଦି ଡ୍ରାଇଭର ସମାଜ ହାରି ଯାଉଛି, ତାହେଲେ ମନେ ରଖନ୍ତୁ, ଆପଣ ଜୀବନ ସାରା କେବେ ବି ଜିତି ପାରିବେନି। ସବୁଦିନ ପାଇଁ ହାରିଯିବେ, ସବୁଦିନ ପାଇଁ ଅବହେଳିତ ହେଇଯିବ ଏ ଡ୍ରାଇଭର ସମାଜ। ତେଣୁକରି ସମସ୍ତଙ୍କୁ ଏକ ହେଇକି ଲଢ଼ିବାକୁ ପଡ଼ିବ। ଯେଉଁ ଏକତାର ବଳ ଏ ଡ୍ରାଇଭର ମହାସଂଘ ଶିଖେଇକି ଆଜି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଗୋଟିଏ ମାଳରେ ଗୁନ୍ଥିଛି, ସେଇ ମାଳକୁ ଆଜି ଷ୍ଟ୍ରଙ୍ଗ କରି ରଖିବାକୁ ପଡ଼ିବ। ସମସ୍ତଙ୍କର ହାତ ମୁଠା ଟାଣ କରିବାକୁ ପଡ଼ିବ। ପ୍ରତ୍ୟେକ ଭାଇ ହାତରେ ହାତ ମିଳେଇ ଏ ଲଢ଼େଇକୁ ସଫଳ କରିବାକୁ ପଡ଼ିବ। ତାପରେ ଯାଇ ଡ୍ରାଇଭର ସମାଜ ନ୍ୟାୟ ପାଇବ। ଜୟ ଜଗନ୍ନାଥ।